କହିପାରିବିନି, ମୁଁ ସେ ଟିପ୍ପଣୀ ଦେଇପାରିବିନି। ମୁଁ ସକାଳୁ ପଳାଇ ଯାଉଛି ସାତଟା ଯାକ ନିର୍ବାଚନ ମଣ୍ଡଳୀ, ଆମ କ୍ୟାଣ୍ଡିଡେଟ୍ ମାନେ କେମିତି ଜିତିବେ, ମୋ ପୁଅ କେମିତି ଜିତିବ, ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ ମୋତେ ଡାକି ନେଉଛନ୍ତି, ପିପିଲି, ଡେଲାଙ୍ଗ, ସାକ୍ଷ୍ୟପାଳ, ସେଠି କେମିତି କଂଗ୍ରେସ ମେମ୍ବର ମାନେ ଜିତିବେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ଯେଉଁ ସାତଟା, ବେଗୁନିଆ, ବଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଏ ନିର୍ବାଚନ ମଣ୍ଡଳୀରେ କେମିତି ମୋ ପୁଅ ଜିତିବ ସେଇଥିରେ ମୁଁ ସମୟ ଦେଉଛି। ସକାଳୁ ଚାଲିଯାଉଛି ଖରାରେ ବୁଲି ବୁଲି, ଗୋଟେ ବେଳକୁ ଘରକୁ ଫେରୁଛି, ତାପରେ ଫେର ଚାରିଟାରେ ବାହାରୁଛି, ରାତି ଦଶଟାରେ ଫେରୁଛି, ଲୋକଙ୍କ ପାଖେ ଯାଇ ପହଞ୍ଚି ଜାନି ଯାତ୍ରା। ଏଇନା ମେଳଣ, ଏଇନା ତିନିଟା ମେଳଣ ସାରିକି ଆସିଲି, କୁଦିଆରୀ ମେଳଣ, ଆମର ଖୋର୍ଦ୍ଧା ମେଳଣ, ଆଉ ଗୋଟେ ହଳଦିଆ ପାଖରେ, ସବୁ ସାରିକି ଲୋକଙ୍କୁ ଦେଖା କରି ମୁଁ ଏଇନା ଫେରୁଛି। ମୁଁ କହିପାରିବିନି କିଏ ଗଲା କିଏ ଆସିଲା। ଆରେ ସେବା ତ ଆଜିକାଲି କମିଯାଇଛି, ଆମେ ସବୁ ସେବା କରିବା ପାଇଁ ରାଜନୀତିରେ ପଶିଥିଲୁ। ମହତାବ ଆମକୁ ଚଏସ୍ କରିଥିଲେ ବିଜେପି କଲେଜରୁ, ସେବା କରି ଆଜି ପର୍ଯ୍ୟନ୍ତ ସେଇ ସେବାରେ ଅଛୁ, ସେଇ ସେବାଟା କରୁଛୁ ବୋଲି ଲୋକ ପଛରେ ଅଛନ୍ତି। ସେଇ ସେବା ଜରିଆରେ ଆମ କ୍ୟାଣ୍ଡିଡେଟ୍ ମାନେ ଜିତୁଛନ୍ତି। ସେବା ଯିଏ ନ କରିଛି ଲୋକେ ତାକୁ ଭୋଟ ଦେବେନି, ମୋର ଯାହା ଧାରଣା। ଯାଉଛି ନା କଂଗ୍ରେସ ଯାଉଛି, ଆମେ ଯାଉଛୁ, ଆମ ଭାଇମାନେ ଯାଉଛନ୍ତି, ସମସ୍ତେ। ପାର୍କଟା କାହାର ପୈତୃକ ସମ୍ପତ୍ତି ନୁହଁ, ସେଇଟା ସରକାରଙ୍କର। ସେଠି ଲୋକମାନେ ଯାଉଛନ୍ତି ଟିକେ ରିଲାକ୍ସ କରିବା ପାଇଁ, ଟିକେ ମନୋରଞ୍ଜନ କରିବା ପାଇଁ, ସମୟ କଟେଇବା ପାଇଁ, ବ୍ୟାୟାମ କରିବା ପାଇଁ। ତେଣୁକରି ସବୁ ଦଳ ଲୋକ ବୁଲୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କାଲି ଆପଣମାନଙ୍କ ଜରିଆରେ ଜଣାଇ ଦେଉଛି, ଏତେ ଥର କହିଲିଣି, ଆଜି ଆପଣ ଦେଖିବେ ଟିକେ ପାଗ ଯଦିଓ କମିଛି, ଖରା ଟିକେ କମିଛି, କିନ୍ତୁ ଭୟଙ୍କର ଗରମ ହେଉଛି। ସୁଳୁସୁଳୁ ପବନ ଟିକେ ଆଜି ଦେଉଛି, ପିଇବା ପାଣିର ଘୋର ଅଭାବ। ଯାହା ହଉ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କଲା ପରେ ସରକାର ନଦୀରେ ପାଣି ଛାଡ଼ିଛନ୍ତି, କେନାଲରେ ପାଣି ଛାଡ଼ିଛନ୍ତି। ଏହା ହେବା ଦ୍ୱାରା ଯେଉଁ ଟ୍ୟୁବୱେଲ ଗୁଡ଼ାକରେ ପାଣି ଶୁଖିଯାଇଥିଲା ଲେବଲ, ପାଣି ଆସିଗଲାଣି। କୂଅ ଶୁଖିଯାଇଥିଲା, ପାଣି ଆସିଗଲାଣି। ଆଉ ଟିକେ ପାଣି ଛାଡ଼ନ୍ତୁ ସରକାର, ଗଭର୍ଣ୍ଣର ମହୋଦୟ, ଜଣେ ଭଦ୍ର ଲୋକ ତୁମେ, ଆପଣଙ୍କୁ ଜୋରରେ କହିଲା ପରେ ଆଜି ପାଣି ଚାରିଆଡ଼େ ଛଡ଼ା ହେଇଛି। ମୁଁ ଏଇନା ବାରଙ୍ଗ ଦେଇକି ଆସିଲି, ବହୁତ ପାଣି ଚାଲିଛି କେନାଲରେ। ଏଇନା ଧଉଳି ଯିବି ମୁଁ, ଦୟାରେ ବି ପାଣି କିଛି ଛାଡ଼ିଛନ୍ତି, ଲିଫ୍ଟ ପଏଣ୍ଟ ଚାଲିଲାଣି। ଚାଷ ଗୁଡ଼ାକ, ଧାନ ସମ୍ପତ୍ତି ମରିଯାଉଥିଲା ସାରା ଓଡ଼ିଶାରେ, ଲିଫ୍ଟ ପଏଣ୍ଟ ଗୁଡ଼ାକ ଅଚଳ ହେଇଯାଇଥିଲା। ଖବର ଆସୁଛି ଲିଫ୍ଟ ପଏଣ୍ଟ ଚାଲିଲାଣି ଏବଂ କେନାଲରେ ପାଣି ପଶିଲାଣି, ଲୋକେ ପିଇବା ପାଣି ପାଇଲେଣି। କିନ୍ତୁ ଭୁବନେଶ୍ୱର ସହରରେ ସୋସିଆଲ ଅର୍ଗାନାଇଜେସନ ମାନେ ପାଣି ଦେଉଛନ୍ତି ଜଳଛତ୍ର କରି, ସରକାରଙ୍କ ତରଫରୁ କିଛି ନାହିଁ, ମ୍ୟୁନିସିପାଲିଟି ତରଫରୁ କିଛି ନାହିଁ। କ'ଣ ପାଇଁ ଜନସାଧାରଣ ଦେଉଛନ୍ତି? ଲାଲଚାନ୍ ସେଣ କରିଛି, ପାଣି ମଧ୍ୟ ଦେଇପାରୁନୁ? ହଁ, ଲାଲଚାନ୍ ସେଣ କରିଛୁ ନିଜର ପବ୍ଲିସିଟି ପାଇଁ, ସେ ସେଣରେ ଜଳଛତ୍ର କରେ ଏତେ ପଇସା କମାଉଛୁ, ଗରିବ ଲୋକଙ୍କୁ ପାଣି ମଧ୍ୟ ଦେ। ଏ ଯେଉଁ ବଡ଼ ବଡ଼ ଶିଳ୍ପପତି କାହିଁ ଆଉ କେଉଁଠି ତୁମର ଜଳଛତ୍ର? ଭୁବନେଶ୍ୱର କେଉଁ ଛକରେ ଅଛି? ବରଂ କ୍ଲବ, ପାଠାଗାର, ମହିଳା ସମିତି ଏବଂ ଗାଁର ଅନୁଷ୍ଠାନ ଚାରିଆଡ଼େ ପାଣି ବାଣ୍ଟୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେଉଁଠି ଜଳଛତ୍ର ମୁଁ ଦେଖିଲିନି, ମ୍ୟୁନିସିପାଲିଟି ତରଫରୁ କେଉଁଠି ଜଳଛତ୍ର ଦେଖିଲେନି। କର୍ପୋରେଟର ମାନେ ତାଙ୍କ
ୱାର୍ଡରେ ଜଳଛତ୍ର କରି ପାଣି ଦେଉଛନ୍ତି। ଏହି ସମୟ ଯାହା ଭିଡ଼ା ସମୟ, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ପିଇବା ପାଣି ବି ଛଟପଟ ହେଉଛନ୍ତି। ତେଣୁ ମୁଁ ନିବେଦନ କରୁଛି ଭଲେଣ୍ଟିୟର ଅର୍ଗାନାଇଜେସନକୁ, ମ୍ୟୁନିସିପାଲିଟି କି ଗଭର୍ଣ୍ଣମେଣ୍ଟକୁ, ଜଳଛତ୍ର ତୁରନ୍ତ ଆରମ୍ଭ କର ଏବଂ ଗଭର୍ଣ୍ଣର ମହୋଦୟ ଚିଫ୍ ସେକ୍ରେଟେରୀ କହିଲା ପରେ ଯାହା ହଉ ପାଣି ଛାଡ଼ିଛନ୍ତି, ଆପଣଙ୍କୁ ଧନ୍ୟବାଦ। ମୁଁ ଏଇନା ବାରଙ୍ଗରେ ଦେଖିଲି କେନାଲରେ ପାଣି, ଦୟାରେ ପାଣି ଛାଡ଼ିଛନ୍ତି, ରାଜୁଆକୁ ପାଣି ଛାଡ଼, ମହାନଦୀରୁ ଆଉ ପାଣି ଛାଡ଼, ଲୋକେ ଜଳ କଷ୍ଟରୁ ବଞ୍ଚନ୍ତୁ। ବିଜେପି ଛାଡ଼ିକି ବିଜେଡ଼ିରେ ସେ କ'ଣ ଚଏସ୍ କଲେ ମୁଁ କହିପାରିବିନି। ମୁଁ ଏଇନା ମୋ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ କେମିତି ଚାରିଆଡ଼େ ପିପିଲିରେ ଜିତିବେ, ସାକ୍ଷ୍ୟ ବଳରେ ଜିତିବେ, ସେଇଥିରେ ସମୟ ଦେଉଛି। ଏବଂ ମୋ ପୁଅ ଠିଆ ହେଇଛି, ମୁଁ ଯଦିଓ ତାଙ୍କ ଦଳ ପ୍ରଚାରରେ ଯାଉନି, ଦଳ ସିମ୍ବଲ ନେଉନି, ଯେହେତୁ ମୋ ପୁଅ ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କର ମେଳଣ ଯାଉଛି, ବୈଶାଖୀ ମେଳା ଯାଉଛି, ଅଷ୍ଟପ୍ରହରୀ ଯାଉଛି, କ୍ରିକେଟ ଆଜି ଅଛି ଗୋଟେ ରବିବାର 13ଟା କ୍ରିକେଟ, ଏଇ ସକାଳୁ 3ଟା ସାରିକି ଆସିଲାଣି, ରାତିରେ ଫ୍ଲଡ୍ ଲାଇଟ୍ କ୍ରିକେଟ, ଯେଉଁ ମୋର ୟୁଜୁଆଲ୍ ପ୍ରୋଗ୍ରାମ, ବୈଶାଖୀ ମେଳା, ସରସ୍ୱତୀ ମେଳା, ଅଷ୍ଟପ୍ରହରୀ, ବାଡ଼ିପାଲା, ଏଇନା ଚାରିଆଡ଼େ କ୍ରିକେଟ, ଫୁଟବଲ, ଚନ୍ଦକା ଥାନା ଆଦିବାସୀମାନଙ୍କର ଫୁଟବଲ, ସବର୍ଣ୍ଣ ମାନେ କ୍ରିକେଟ, ଏହି କାମରେ ମୋର 360 ଦିନ ଯାଏ ମୁଁ ସେହି କାମରେ ମାତିଛି। ସକାଳୁ ପଳାଉଛି, ଗୋଟେ ସୁଦ୍ଧା ଫେରି ଆଉଛି, 4ଟା ବେଳକୁ ଯାଉଛି, ରାତି 10ଟା ସୁଦ୍ଧା ଫେରୁଛି, ଲୋକଙ୍କ ପାଖକୁ ଯାଉଛି, ଭୋଟ ପ୍ରଚାର କରୁଛି, ପ୍ରୋଗ୍ରାମ ଆଟେଣ୍ଡ କରୁଛି, ଘରକୁ ଆସୁଛି। ନିଶ୍ଚିନ୍ତ ମୋ ପୁଅ, ସେ କି ଆଶ୍ଚର୍ଯ୍ୟ କଥା, ଆଏ ମୋର ଯୋଡ଼ିଏ ପୁଅ ଶୁଣିଥାନ୍ତୁ ଆପଣମାନେ, ସିଦ୍ଧାର୍ଥ ରାଉତରା 23 ବର୍ଷ ଆମେରିକାରେ ରହିଲା, ଆଇରନ୍ ମ୍ୟାନ୍ ଉପାଧି ପାଇଛି, ପହଁରିକି ଦୌଡ଼ିକି ସାଇକେଲିଂ କରି 7ଟା ବିଶ୍ୱର ବଡ଼ ପାହାଡ଼ ଉପରେ ଚଢ଼ିଛି, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆସିଛି, ସେ NDAରେ ଥିଲା, ଏତେବେଳକୁ ଲେଫ୍ଟନାଣ୍ଟ ଜେନେରାଲ ହନ୍ତାଳି, ତାକୁ ଛାଡ଼ି କମ୍ପାନୀ ସେକ୍ରେଟେରୀ ଇଣ୍ଡିଆରେ 1 ଆମେରିକାରେ ଗୋଟେ ଡାଇରେକ୍ଟର ପୋଷ୍ଟରେ ଅଛି, ସେ ଆସିଛି ସେବା କରିବା ପାଇଁ। ଯଦି ସେ କେଉଁଠି ଠିଆ ହୁଏ ତାହେଲେ ତା ପାଇଁ ଯିବି ଦୁଆର ଦୁଆର ବୁଲିବା ପାଇଁ। ସାନ ପୁଅ ମନମନ, ଆମର ମନ୍ମଥ ରାଉତରା, ସେ ଠିଆ ହେଇଛି ବିଜେଡ଼ି ତରଫରୁ, 150 ଦେଶରେ ଜାହାଜ ଉଡ଼େଇଛେ, ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ବୋଇଂ ପ୍ଲେନ୍ ଚଲେଇଛି, 150 ଦେଶ ବୁଲି ଅଭିଜ୍ଞତା ଆଣିଛି, ହାଇଲି କ୍ୱାଲିଫାଏଡ଼୍। ସେ ତାକୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ଲୋକସଭା ସଦସ୍ୟ ହେବା ପାଇଁ ଟିକେଟ୍ ଦେଇଛନ୍ତି, ସେ ବୁଲୁଛନ୍ତି। ମୁଁ ଦଳ ମିଟିଙ୍ଗ ଯାଉନି, ଦଳ ରାଲିକି ଯାଉନି, ଦଳ ସାଥିରେ ଯାଉନି, ମୋତେ ଯେ ପଚାରୁଛି କାହାକୁ ଦେବ, ପୁଅକୁ ଦେବ, ଯେହେତୁ ମୋ ପୁଅ, ସେଇଆ କହି କହି ଚାଲିଛି ଏବଂ ଚମତ୍କାର ହେଉଛି ଚାରିଆଡ଼େ। ପୁଅ ଚିରଦିନ ପୁଅ, ଦଳକୁ ମୁଁ କେବେ ଭୁଲିନି, ଦଳର ନିମକ ହରାମ ନୁହଁ, ଦଳକୁ ଜିତେଇବା ପାଇଁ ଅନ୍ୟ ଭୁବନେଶ୍ୱର ଲୋକସଭା ଯେଉଁ 7ଟା MLA ନିର୍ବାଚନ ମଣ୍ଡଳୀ ସେ ଏରିଆରେ ପଶୁନି, କିନ୍ତୁ ଯିଏ ଆସି ପଚାରୁଛି ପୁଅକୁ ଦେବୁ, ଦେଉଛି ହଁ, କିଏ ନାଇଁ ବିଜେଡ଼ିକି ଭୋଟ ଦିଅ କି ସିମ୍ବଲକୁ ଭୋଟ ଦିଅ, ସେସବୁ ବାହାରିନି। ନାଇଁ ନାଇଁ, ମୁଁ ଗୋଟେ କୃତଜ୍ଞ ଲୋକ ନୁହଁ, ଯେହେତୁ ମୋର ୱିକନେସ୍ ରହୁଛି ପୁଅ ପ୍ରତି, ମୁଁ ଯେଉଁ ପୋର୍ଟଫୋଲିଓରେ ଥିଲି, ମୁଁ ତାଙ୍କର ଦଳର ଆକ୍ସନ କମିଟିରେ ଥିଲି, ଟିକେଟ ବଣ୍ଟା କମିଟିରେ ଥିଲି ଏବଂ ପ୍ରଚାର କମିଟିରେ ଥିଲି, ମୁଁ ସେଥିରୁ ଇସ୍ତଫା ଦେଇ, କିନ୍ତୁ କଂଗ୍ରେସରେ ମରି ସେ ମୋତେ
କଂଗ୍ରେସରୁ କାଢ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ରହିବି, କଂଗ୍ରେସ ପ୍ରୋଗ୍ରାମ କରିବି, କଂଗ୍ରେସ କାର୍ଯ୍ୟକ୍ରମ କରିବି, କଂଗ୍ରେସ ଯାହା ଯେତେବେଳେ ଦରକାର ପଡ଼େ ଇଲେକ୍ସନ ଫିଲେକ୍ସନ ମୋତେ ଯେଉଁଠି ପଠାଏ ମୁଁ କରିବି। ନାଇଁ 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 ନାଇଁ, ମୋର ତ ଅର୍ଜୁନ ଆଉ ଗୋଟିଏ ଆଉ ମୁଁ ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ନାହିଁ। ଖୁସି ଖୁସି ହୁଅନ୍ତୁ ନହନ୍ତୁ କଂଗ୍ରେସର କ୍ଷତି କରିବିନି, କଂଗ୍ରେସର କ୍ଷତି କରିବିନି, ଓଡ଼ିଶା ଯାକ ବୁଲିକି କଂଗ୍ରେସ କାମ କରିବି। ନାଇଁ ସେ ତ ଆମର ଘର କଥା, ଘରେ ସେ ଦେଇଛନ୍ତି, ଘରେ ଆମେ ବସି ବୁଝାମଣା ହବୁ। ଶୁଣ, ସେମାନେ କଳାକାର, ତାଙ୍କୁ ପେଣ୍ଡାଲ ଦରକାର, ଖଣ୍ଡିଗିରି ପେଣ୍ଡାଲରେ ଠିଆ ହେଉଛନ୍ତି, ସେଠୁ ଗଲେ ବରୁଣେଇ ପେଣ୍ଡାଲ ଠିଆ ହେଉଛନ୍ତି, ସେଠୁ ଗଲେ ପୁରୀ ପେଣ୍ଡାଲରେ ଠିଆ ହେଉଛନ୍ତି, ତାଙ୍କୁ ପେଣ୍ଡାଲ ଦରକାର ଆକ୍ଟିଂ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ। ସେ ଗୋଟେ ପେଣ୍ଡାଲରେ ଦେଖିବେ ଆପଣ ନାଥପାଠି ବେଣୁ ରାମ ବେଣୁ ଯେଉଁ ଅଛନ୍ତି ନାଥପାଠି ସବୁ ଅଛି, ସେ ନାଟ ପରେ ଏ ବର୍ଷ ଯଦି କିଏ ଓଡ଼ିଶା ଅପରାରେ ଅଛି, ସେ ଆରଥରକୁ ଆଉ କେଉଁ ଅପରାହ ଗଲାନି। ସିଏ ସେମିତି ଆକ୍ଟରମାନେ ଆକ୍ଟିଂ କରିବା ପାଇଁ ଚାରିଆଡ଼େ ପେଣ୍ଡାଲ ପଡ଼ିଛି ଯାଉଛନ୍ତି, କିଛି ବଡ଼ କଥା ନୁହଁ, ନୂଆ କଥା ନୁହଁ। ସେମାନେ ଭଦ୍ର ଲୋକ, କଳାକାର, ଆମକୁ ମନୋରଞ୍ଜନ କରି ଆଜି ପର୍ଯ୍ୟନ୍ତ ଟେମ୍ପଟେଡ୍ କରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯଦି ସେ ଏପଟ ସେପଟ ହେଇଛନ୍ତି ତାଙ୍କ ସୁବିଧା ପାଇଁ ହେଇଛନ୍ତି, ହୁଅନ୍ତୁ, ଦେଶର ଏବଂ ରାଜ୍ୟର ସେବା କରନ୍ତୁ। ଯେମିତି କରେଇବାସୀ କହୁଛନ୍ତି ଆମକୁ ଅଭିନେତା ଦରକାର ନାହିଁ, ନେତା ଦରକାର। ଶୁଣନ୍ତୁ, କରେଇ ଲୋକମାନେ ଭାରି ସ୍ୱାଭିମାନୀ, ସେମାନେ ଚାହାନ୍ତି ପଲିଟିକାଲ ଲୋକ ଯେ ଛାତ୍ର କ୍ୟାରିୟରରୁ ଯାଇଛି ରାଜନୀତିରେ ତାକୁ ଆଦରରେ ନେବା ପାଇଁ। ଏ କଳାକାରଙ୍କୁ ପସନ୍ଦ କରିପାରନ୍ତି ନ କରିପାରନ୍ତି ମୁଁ କହିପାରିବିନି।